ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ ସମ୍ପର୍କ ଏ ଦୁନିଆରେ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀର ବନ୍ଧନ। ଭଉଣୀଟିଏ ତାର ଭାଇ ହାତରେ ବାନ୍ଧି ଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା ଏବଂ ଭାଇ ମଧ୍ୟ ବଚନ ଦିଏ କି ଭଉଣୀର ସାରା ଜୀବନର ଦାୟିତ୍ୱ ତା ହାତରେ। ଏମିତି ଭାଇ ଆଉ ଭଉଣୀର ଅତୁଟ ସମ୍ପର୍କକୁ ନେଇ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ସିନେମା ତିଆରି ହୋଇଛି ଏବଂ ବହୁତ ପ୍ରଶଂସା ମଧ୍ୟ ଆପଣେଇଛି। ସେଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ହେଉଛି ରାକ୍ଷୀ ଭିଜିଗଲା ଆଖି ଲୁହରେ, ଫେରିଆ ମୋ ସୁନା ଭଉଣୀ ଏବଂ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ରାକ୍ଷୀ ଭିଜିଗଲା ଆଖି ଲୁହରେ, ଏହି ସିନେମାଟି 1999 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ଭାଇ ଭଉଣୀ ପିଲାଦିନରୁ ନିଜର ପିତାମାତାଙ୍କୁ ହରାଇ ଦେଇଛନ୍ତି। ଭାଇ ନିଜର ଭଉଣୀ ପାଇଁ ସବୁକିଛି, କିନ୍ତୁ ତାର ଭଉଣୀ ଜଣଙ୍କ ପ୍ରେମରେ ପଡ଼ିଯାଏ ଏବଂ ତାକୁ ବାହା ହୋଇଯାଏ। କିନ୍ତୁ ସେ ପିଲାର ମାମୁଁର କିଛି ମନ୍ଦ ଉଦ୍ଦେଶ୍ୟ ଥାଏ କି ସେ କେମିତି ଦୁହିଁଙ୍କୁ ଅଲଗା କରିବ। ଏହିପରି ଭାବେ ସିନେମାର କାହାଣୀ ଆଗକୁ ବଢ଼େ। ମୁଖ୍ୟ ଭୂମିକାରେ ରଚନା ବାନାର୍ଜୀ, ବିଜୟ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ସେହିପରି 2006 ମସିହାରେ ରିଲିଜ୍ ହୋଇଥିଲା ସିନେମା ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ। ମୁଖ୍ୟ ଭୂମିକାରେ ନଜର ଆସିଥିଲେ ମିହିର ଦାସ, ଅନୁ ଚୌଧୁରୀ ଏବଂ ସିଦ୍ଧାନ୍ତ ମହାପାତ୍ର। ଏଠାରେ ମଧ୍ୟ ଭାଇ ଭଉଣୀଙ୍କ ବାପା ମାଆଙ୍କୁ ମାରି ଦିଆଯାଏ। ପୁଣି ଭଉଣୀର ବାହାଘର ପରେ ଭାଇଙ୍କୁ ମଧ୍ୟ ମାରି ଦିଆଯାଏ। କିନ୍ତୁ ଭାଇର ରାକ୍ଷୀ ବନ୍ଧା ଥିବା କଟା ହାତଟି ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବା ପାଇଁ ତା ଚାରିପଟେ ଘୂରି ବୁଲୁଥାଏ। ଏହିପରି ଭାବେ ସିନେମାଟି ଆଗକୁ ବଢ଼େ। ଏହି ସିନେମାଟି ବହୁତ ଖ୍ୟାତି ଏବଂ ପ୍ରଶଂସା ପାଇଥିଲା। ଠିକ୍ ସେହିପରି 2007 ମସିହାରେ ମିହିର ଦାସ, ଜିନା ସାମଲ, ବବି ମିଶ୍ର ଅଭିନୀତ ସିନେମା ଫେରିଆ ମୋ ସୁନା ଭଉଣୀ ରିଲିଜ୍ ହୋଇଥିଲା। ଏହାର କାହାଣୀ ଭାଇ ଏବଂ ଭଉଣୀର ଅନନ୍ତ ସମ୍ପର୍କର ଉଦାହରଣ ଦେଇଥାଏ। ଦେବୁଙ୍କ ପାଇଁ ତାଙ୍କ ଭଉଣୀ ଦୁନିଆର ସବୁକିଛି। ତାଙ୍କ ଭଉଣୀକୁ ଭୁଲବଶତଃ ଖରାପ ପରିବାରରେ ବିବାହ କରିଦିଅନ୍ତି। ତାପରେ ଭଉଣୀକୁ ଏ ନର୍କରୁ ରକ୍ଷା କରିବା ପାଇଁ ଦେବୁଙ୍କର ମୁଖ୍ୟ ଅଭିଳାଷ। ଏହିପରି ଭାବେ କାହାଣୀଟି ଆଗକୁ ବଢ଼ିଛି। ଆପଣ ଆପଣମାନଙ୍କର ଏହି ସିନେମା ଗୁଡ଼ିକ ମନେ ଅଛି ଏବଂ ଏହି ସିନେମା ଗୁଡ଼ିକର ବହୁତ ଭଲ ଭଲ ଗୀତ ମଧ୍ୟ ରହିଛି, ଯେଉଁ ଗୀତ ଗୁଡ଼ିକ ଏବେ ମଧ୍ୟ ଲୋକମାନେ ଗୁଣୁଗୁଣାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂତନ ଭିଡ଼ିଓ ଦେଖିବା ପାଇଁ।